ଗୋଟିଏ ସାଇକେଲକୁ ଦୋକାନୀ 9,900 ଟଙ୍କାରେ ବିକି ସାଇକେଲରେ 10% ଲାଭ ପାଇଲେ, ତେବେ ସାଇକେଲର କିଣା ଦାମ କେତେ? ଆସ ଏହି ପ୍ରଶ୍ନଟିର ସମାଧାନ କରିବା। ଏଠି ସାଇକେଲର ବିକ୍ରି ଦାମ ହେଉଛି 9,900 ଟଙ୍କା, ଲାଭ ହେଉଛି 10%, ତେବେ କିଣା ଦାମ ଯାହାକି ଆମର ହେଉଛି 100%, ତାର ଉତ୍ତର ଆମକୁ ବାହାର କରିବାକୁ ପଡ଼ିବ। ପିଲାମାନେ, ଆମେ ଜାଣିଛୁ ଯେ ଦୋକାନୀ ସାଇକେଲଟିକୁ 10% ଲାଭରେ ବିକିଛନ୍ତି, ତେବେ 110% ସମାନ 9,900 ଟଙ୍କା। ବର୍ତ୍ତମାନ ଆମକୁ 100% ସମାନ କେତେ ଟଙ୍କା ତାହା ବାହାର କରିବାକୁ ପଡ଼ିବ। ପିଲାମାନେ, ଏହି ପ୍ରଶ୍ନର ସମାଧାନ ଆମେ ବଜ୍ରଗୁଣନ ପଦ୍ଧତିରେ କରିଥାଉ। ତେଣୁ 100% ଗୁଣନ 9,900 ଡିଭାଇଡେଡ୍ ବାଇ 110 ସମାନ, ଏହାକୁ ସିମ୍ପ୍ଲିଫାଏ କଲେ ଆମର ଉତ୍ତର ଆସିଯିବ 9,000 ଟଙ୍କା। ଆଇ ହୋପ୍ ଏହି ପ୍ରଶ୍ନର ସମାଧାନ ତୁମକୁ ଭଲ ଲାଗିଥିବ।